ଆମେ ଇନେ ଓଡ଼ିଆନୁ ସମ୍ବଲପୁରୀ କେତେ ଅଲଗା ହେ ତାର ବି ଟିକେ ଚର୍ଚ୍ଚା କର୍ମା। ଆମେ ଜାଣିଛୁ ସମ୍ବଲପୁରୀ ଆଉ ଓଡ଼ିଆ ଦୁହିଟା ମଗଧି ପ୍ରାକୃତ ନୁ ଆସିଥିବାର ଉଡ୍ରି ବିଭାଷା ନୁ ଜନ୍ମ ନେଇଛନ୍। ସେଇ ହିସାବରେ ଦୁହି ଭାଷା ଭିତରେ ଆଉ ବାକି ପୂର୍ବ ଭାଷା ଗୋଷ୍ଠୀର ଭାଷାମାନଙ୍କର ସାଙ୍ଗେ ବି କିଛି ସମାନତା ଅଛେ, ଯେନ୍ତାକି ବଙ୍ଗାଳୀ, ଆସାମିସ୍ କି ଭୋଜପୁରୀ ହେଲା, ସେମାନଙ୍କର ସାଙ୍ଗେ ଆମର କିଛି ସମାନତା ବି ଅଛେ। ତାର୍ ସାଙ୍ଗେ ସାଙ୍ଗେ ଓଡ଼ିଆ ସାଙ୍ଗେ ବି, ଯେହେତୁ ଇ ସବୁକେ ନେଇକିରି ପୂର୍ବ ଭାଷା ଗୋଷ୍ଠୀ ବୋଲିକିରି କୁହାହେସି, ଆଉ ଇ ସବୁ ମଗଧି ପ୍ରାକୃତରୁ ବାହାରିଛନ୍। ଇତାର ଆଗର ଭିଡ଼ିଓ ଯଦି ଆପଣ ଦେଖିଥିବେ, ଯେନ୍ଟା କୋଶଲି ଭାଷା ଉପରେ ବନା ହେଇଛେ, ସେଥି ଆପଣମାନେ ପାଇବେ କେନ୍ତା ସମ୍ବଲପୁରୀଟା ବେଶୀ ମଗଧି ବାଗିର ଗ୍ରାମାର ଫଲୋ କରୁଛେ, ହେଲେ ଓଡ଼ିଆଟା ସମ୍ବଲପୁରୀନୁ ଗୋଟେ ଷ୍ଟେଜ୍ ତଲେ, ମାନେ ରିସେଣ୍ଟଲି ମଡ଼ିଫାଏଡ଼୍ ଭାଷା ହିସାବରେ ପୂର୍ବ ଭାଷା ଗୋଷ୍ଠୀର ଗ୍ରାମାନୁ ଟିକେ ଅଲଗା ହେଉଛେ, ଦ୍ରାବିଡ଼ିଆନ୍ ଇନ୍ଫ୍ଲୁଏନ୍ସଟା ସେଥି ରହୁଛେ। ପହେଲା ଆମେ ଦେଖ୍ମା ଭୋକାବୁଲାରୀ, ମାନେ ଆମର ଯେନ୍ ଭାଷାର ୱାର୍ଡ଼ମାନେ ଅଛେ ସେଥିରେ ଓଡ଼ିଆନୁ କେନ୍ତା ଅଲଗା ଅଛେ ଆମେ ପହେଲା ସେଟା ଦେଖ୍ମା। ସବୁ ଇଣ୍ଡୋ ଆରିଆନ୍ ଭାଷା ଯେନ୍ଟା ମଡ଼ର୍ଣ୍ଣ ଇଣ୍ଡୋ ଆରିଆନ୍ ଭାଷାମାନେ ଅଛେ ସବୁଥିର ବାକିରେ ସମ୍ବଲପୁରୀ ଥିବି ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ ୱାର୍ଡ଼ମାନେ ଅଛେ। ଇନେ ଆମେ ତତ୍ସମ ଶବ୍ଦ ଦେଖ୍ମା, ଯେନ୍ଟାକି ଓଲ୍ଡ ଇଣ୍ଡୋ ଆରିଆନ୍ ୱାର୍ଡ଼ସ୍ ମାନେ ସମ୍ବଲପୁରୀ ତି ଅଛେ କିନ୍ତୁ ଓଡ଼ିଆ ତି ନାଇଁନ, ଯେନ୍ତାକି ସର୍ପଟି, ମୁର୍କୁଟି, ଜୁହ୍ନା, ପରୁର୍, ଖର୍ସି, ଭୂତି। ଫେର୍ ତଦ୍ଭବ ଯେନ୍ଟା ପ୍ରାକୃତ ଷ୍ଟେଜ୍ର ୱାର୍ଡ଼ମାନେ ସେଟା ବି ଆମର୍ ନେ ଅଛେ, ଯେନ୍ଟାକି ଓଡ଼ିଆ ସ୍ପିକର୍ମାନଙ୍କ ଲାଗି ଅନ୍ନୋ ନେ, ଯେନ୍ତାକି ଖୁର୍କି, ଆଗି, ଖୋ, ଅକାବକା, ରିସା, ବଛର, ସର୍ସା, ଡୁଲି, ନୁକୋ, କୁଲିହା, ଗୁତି, ଏନ୍ତା। ଫେର୍ ଦେଶଜ ୱାର୍ଡ଼ମାନେ ଦେଖ୍ମା, ଯେନ୍ଟା ଆମର ସମ୍ବଲପୁରୀର ଅରିଜିନାଲ ୱାର୍ଡ଼ମାନେ, ଯେନ୍ତା ଗର୍ରା, ଢେକୁନ୍, ଭାଟୋ, ପାତଲି, ଉପ୍ଲା, ଝୁରି, କରିଆ, ରପ୍ଟା, ସୁରୁ, ଏସବୁ ୱାର୍ଡ଼ମାନେ କୋଷ୍ଟାଲ ଓଡ଼ିଶା ଡାଇଲେକ୍ଟରେ ନାଇଁନ। ତାପରେ ଆମର ଇନେ ଯେହେତୁ ବହୁତ ଟ୍ରାଇବାଲ ଅଛନ୍, ତ ସେମାନଙ୍କର ୱାର୍ଡ଼ମାନେ ବି ଆମର ଭୋକାବୁଲାରୀରେ ଆଡ଼୍ ହେଇଛେ। ଆଉ ଯେହେତୁ ଆମର ନେକ୍ସଟ ତଲ୍କେ ଦ୍ରାବିଡ଼ିଆନ୍ ଭାଷା ତେଲୁଗୁ ଅଛେ, ତ ସେନର୍ ୱାର୍ଡ଼ମାନେ ବି ଆମର ଭିତରେ କିଛି ପଶିଛେ, ଯେନ୍ତାକି ଗୁଡ଼ି, ମୁନ୍ଗା, ପେଣ୍ଠି, ଉଇଲ୍, ଡେଣୁ, ଏସବୁ ଜିନିଷ୍ ଆସିକିରି ଆମର ଭାଷାତି ମିଶିଛେ। ଓଡ଼ିଆରେ ବି ଦ୍ରାବିଡ଼ିଆନ୍ ଭାଷାର ବହୁତ ପ୍ରଭାବ ଅଛେ, କିନ୍ତୁ ଆମର ଆଡ଼େ ଯେନ୍ଟା ମାନେ ୟୁଜ୍ ହେଉଛେ ସେଟା ସେମାନଙ୍କୁ ଜଣା ନାଇଁନ। ମାନେ ଦୁଇ ଭାଷା ଅଲଗା ଅଲଗା ହିସାବରେ ଇନ୍ଫ୍ଲୁଏନ୍ସ ହେଇଛନ୍ କି ବିବର୍ତ୍ତନ ହେଇଛନ୍। ଯେନ୍ତାକି ଆମର ଇଆଡ଼େ ଗୁଡ଼ି ବୋଲେ ମନ୍ଦିର, କୋଷ୍ଟାଲ ଓଡ଼ିଶାରେ ସେଟା ପତାଙ୍ଗିଏ, କିମ୍ବା ଆମେ ଇନେ ମୁନ୍ଗା କହୁଛୁ ସେନେ ସଜନା କହୁଛନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ସମ୍ବଲପୁରୀର, କି ଆମର ଗୋଟେ ଜିନିଷ୍କେ କହିବାର୍ ଲାଗି ଆମର ପାଖେ ବହୁତଟେ ୱାର୍ଡ଼ ଅଛେ, ମାନେ ତାର ଅଲଗା ଅଲଗା ଏକ୍ସପ୍ରେସନ୍ ହିସାବରେ ଆମର ପାଖେ ୱାର୍ଡ଼ ଅଛେ। ଯେନ୍ତାକି ଇନେ ଏକ୍ସାମ୍ପଲ୍ ନେଇଛୁ ଆମେ, ଓଡ଼ିଆରେ ଯେନ୍ଟା ପୋତିବା କହୁଛନ୍, କିନ୍ତୁ ଆମର ଅଲଗା ଅଲଗା ପୋତିବା ଲାଗି ଅଲଗା ଅଲଗା ୱାର୍ଡ଼ ଅଛେ। ଯେନ୍ତାକି ଆମେ ମୁର୍ଦାର୍କେ ତୁପି ଦେସୁଁ ଡେଡ଼୍ ବଡ଼ିକେ, କିନ୍ତୁ ଓଡ଼ିଆମାନେ ସେଟାକେ ପୋତି ଦିଅନ୍ତି, ଆମେ ହୁମାକେ ଗାଡ଼ି ଦେସୁଁ, ସେମାନେ ସେଟାକେ ବି ପୋତି ଦେସନ୍। ଗଛ୍କେ ଆମେ ଯୋଗେଇ ଦେସୁଁ, ସେମାନେ ସେଟାକେ ବି ପୋତି ଦେସନ୍। ମାନେ ଲିମିଟେଡ଼୍ ଏକ୍ସପ୍ରେସନ୍, ମାନେ ଗୋଟେ ୱାର୍ଡ଼କେ ସବୁଥିଲେ ୟୁଜ୍ କରୁଛନ୍। ହେନ୍ତା ଇନା ଗୋଟେ ଧର୍ବାର୍, କେନ୍ସି ଜିନିଷ୍କେ ଧର୍ବାର୍ ଅଛେ ବୋଲେ ଆମେ ଧର୍ବାର୍ କହୁଛୁଁ, ସେମାନେ ସେଟା ଧରିବା। ବଲ୍କେ ଆମେ ଛିନୁଛୁଁ, ସେଟା ବି ସେନେ କୋଷ୍ଟାଲ ଓଡ଼ିଶା ଡାଇଲେକ୍ଟରେ ଧରୁଛନ୍। ସମ୍ବଲପୁରୀରେ ଯେନ୍ଟା ଟେର୍ଚାବାର୍ ହେବା, ମାନେ ଟୁ ଷ୍ଟେୟାର୍ ଏନ୍ ଅବଜେକ୍ଟ, ସେଟା ଓଡ଼ିଆରେ ହେବା ତରାଟି ଚାହିଁବା। ଆମର ଇନେ ଏଣ୍ଟ୍ରାବାର୍,
ଯେନ୍ଟା ରାଗି କରି ଯେନ୍ କାହାକେ ଦେଖ୍ବା ବୋଲେ ସେଟା ଓଡ଼ିଆରେ ହେଇଯିବା କଟମଟ କରି ଅନେଇବା। ଆମେ କହୁଛୁ ଗୁର୍ରାବାର, ଟୁ ଲୁକ୍ ୱିଥ୍ ଗ୍ରମ୍ବଲିଂ, ତା ଲାଗି କିଛି ୱାର୍ଡ଼ ନାଇଁନ ଓଡ଼ିଆରେ। ପେର୍ରାବାର, ଲୁକିଂ ଡିସାପଏଣ୍ଟିଂଲି, ସେଥିର୍ଲାଗି ବି ୱାର୍ଡ଼ ନାଇଁନ ଓଡ଼ିଆରେ। ଆମ୍, ମ୍ୟାଙ୍ଗୋ, ସେଟା କହୁଛନ୍ ଆମ୍ବ। ଆମେ ପାଚିଲା ଆମ ଲାଗି ଆମର ପାଖେ ଗୋଟେ ୱାର୍ଡ଼ ରହିଲା ଲେତି, କିନ୍ତୁ ସେମାନେ ପାଚିଲା ଆଗାଡ଼ି ଲଗାବେ ବୋଲେ ଯାଇକିରି ଆମ୍ବର ସେଟାକେ ଏକ୍ସପ୍ରେସ୍ କରିପାରିବେ, କିନ୍ତୁ ଆମର ପାଖେ ଦୁଇଟା ଅଲଗା ଅଲଗା ୱାର୍ଡ଼ ଅଛେ। ହେନ୍ତା ଟୁ ସର୍କିଲ୍ ଅର୍ ରୋଟେଟ୍, ଯେନ୍ଟାକି ଆମେ କହୁଛୁ କିନ୍ଦ୍ରାବାର, ସେମାନେ କହିବେ ଘୁରେଇବା। ଫେର୍ ଆମେ ଯେନ୍ଟା ଘୁରାବାର କହୁଛୁ ସେଟାକେ ବି ସେମାନେ କହିବେ ଘୁରେଇବାର। ବୁଲାବାର ବୋଲେ ସେମାନେ ବୁଲେଇବା। ତ ଇ ଏକ୍ସାମ୍ପଲ୍ ମାନେ ବତଉଛେ କି ସମ୍ବଲପୁରୀର ଭୋକାବୁଲାରି କେତେ ଷ୍ଟ୍ରଙ୍ଗ ହେ। ହେନ୍ତା ଛତିଶଗଡ଼ି ୱାର୍ଡ଼ ବି ଆମର ଭୋକାବୁଲାରିରେ ମିଶିଛେ, ଯେନ୍ତା ଅସ୍କଟ ମାନେ ଡାର୍ଟି, କୁଚିଆ ରିଟେଲର, ଖସୁ ମାନେ ସ୍କେବିଜ, ବଛର ମାନେ ଇୟର, ରପ୍ଟା ମାନେ ଅର୍ଦେନ ବ୍ରିଜ, ସୁଆରି ଏ କାଇଣ୍ଡ ଅଫ୍ କେକ୍ ମେଡ୍ ଅଫ୍ ଫ୍ଲୋର, ସୁର୍ତା ରେମିନିସେନ୍ସ, ପଟା ମାନେ ବାର୍ଗେନ୍। ଆମର ଭାଷାରେ ଅବଧି ଭାଷାର ବି କିଛି ୱାର୍ଡ଼ ମାନେ ଢୁକିଛେ, ଯେନ୍ତା ଚିକନ୍ ବୋଲେ ସ୍ମୁଥ, ଖମ୍ବା ବୋଲେ ପିଲର, ବଖତ ବୋଲେ ଟାଇମ, ଛେନି ମାନେ ଆଇରନ୍ କଟର ଚିସେଲ, ଝଟ ବୋଲେ କ୍ୱିକ୍, ଭୁର୍କା ବୋଲେ ଅନକମ୍ବ ହେୟାର। ଫେର୍ ଆମେ ଦେଖମା ସଂସ୍କୃତରୁ କେନ୍ତା ୱାର୍ଡ଼ ମାନେ ସମ୍ବଲପୁରୀରେ ପଶିଛେ, ଆଉ ଆମର ଇନେ ଓଡ଼ିଆ ଭାଷାଭାଷୀ ଯେନ୍ଟା କୋଷ୍ଟାଲ ଓଡ଼ିଶା ବାଲେ ସେମାନେ କହେସନ୍ କି କୋଷ୍ଟାଲ ଓଡ଼ିଆ ଭାଷାଟା ବେଶୀ ସଂସ୍କୃତନୁ ଇନଫ୍ଲୁଏନ୍ସଡ଼ ହେ, କିନ୍ତୁ ଆଉ ସେମାନେ କହେସନ୍ କି ତାଙ୍କରନୁ ଆମର ଭାଷା ଉପଭାଷା ହେ। ତ ଆମେ ଇନେ ଗୋଟେ ଏକ୍ଜାମ୍ପଲ୍ ଦେଖମା, ସଂସ୍କୃତରୁ ଯେନ୍ ୱାର୍ଡ଼ ମାନେ ସମ୍ବଲପୁରୀକେ ଆସିଛେ ଆଉ ଓଡ଼ିଆକେ ଆସିଛେ, ତ କେନ୍ଟା କେନୁ ଯାଇଛେ ଇନୁ ଆପଣ ଜାଣିପାରବେ। ସଂସ୍କୃତରେ ଫଲମ୍ ଅଛେ, ଆମର ଇନେ ଫଲ୍ ହଉଛେ, ଓଡ଼ିଆରେ ଫଳ ହେସି। ତ ଓଡ଼ିଆ ବାଲକର କହିବାର ଅଛେ କି ଫଳ ନୁ ଆମର ଫଲ୍ ବାହାରିଛେ ବୋଲିକରି। ତ ଆପଣ ଇନେ ତ ତାର ଫ୍ଲୋଟା ଦେଖୁଥିବେ କେନ୍ତା ଅଛେ, ଯେ ହେନ୍ତା ବନମ୍ ଯେନ୍ଟା ଫରେଷ୍ଟ, ଆମର ବନ୍ ହେଲା, ଯଦିଓ ଆମେ ଏଇନେ ଝାର କହେସୁଁ କିନ୍ତୁ ବନ୍ ବି ୟୁଜ୍ ହେସି ଓଡ଼ିଆରେ ବଣ। ତ ସେମାନଙ୍କର ଆର୍ଗ୍ୟୁମେଣ୍ଟ ହେଲା କି ବଣ ନୁ ବନ୍ ହେଇଛେ ବୋଲିକିରି, କିନ୍ତୁ ଆମଟା ବନମ୍ ନୁ ଆସିଛେ, ସଂସ୍କୃତରୁ ଆସିଛେ। ହେନ୍ତା କୁମ୍ବଲା, ଆମଟା କୁମ୍ବଡ଼ା ହେଉଛେ, ଓଡ଼ିଆରେ କହୁଛନ୍ ବୋଇତ ଆଳୁ। ତ କିଏ ବେଶୀ ସଂସ୍କୃତ ନୁ ପାଖେ ରହିଲା? ଲାଜା ଆମର ନେ ହେଉଛେ ଲିଆ, କୋଷ୍ଟାଲ ଓଡ଼ିଶା ଡାଇରେକ୍ଟରେ କହୁଛନ୍ ଖଇ। ହେନ୍ତା ବତ୍ସର ସଂସ୍କୃତର, ଆମର ଇନେ ବଛ ରହୁଛେ, ଓଡ଼ିଶାରେ ବର୍ଷ ହେଉଛେ। ପାଷାଣ ଆମର ଇନେ ହେଉଛେ ପଖନ, ତାପରେ ଓଡ଼ିଆରେ ହେଉଛେ ପଥର। ପାନୀୟ ଯେନ୍ଟା ସଂସ୍କୃତ ୱାର୍ଡ଼ ସେଟା ଆମର ଇନେ ହେଇଯାଉଛେ ପାଏନ, ତାପରେ ପାଣି। ଆନୟ ଆମର ଇନେ ହେଇଯାଉଛେ ଆନ, ସେଟା କୋଷ୍ଟାଲ ଓଡ଼ିଶା ଡାଇଲେକ୍ଟରେ ହେଇଯାଉଛେ ଆଣ। ହନୟ ସମ୍ବଲପୁରୀରେ ହେଇଯାଉଛେ ହାନ, ଓଡ଼ିଆରେ ହେଇଯାଉଛେ ହାଣ। ସଂସ୍କୃତର କାଲ ହେଇଯାଉଛେ ଆମମାନେ କାଲ, ଆଉ ଓଡ଼ିଆରେ ହେଇଯାଉଛେ କାଳ। ହେନ୍ତା କୁଲ ହେଇଯାଉଛେ କୁଲ, ଓଡ଼ିଆରେ ହେଉଛେ କୁଳ। ଜଲ ଜଲ ଜଲଟା ଜଲ ହେଉଛେ, ଆଉ ଇନେ ଓଡ଼ିଆରେ ହେଉଛେ ଜଳ। ତ ଜଳ ନୁ ଜଲ ହେଇଛେ ବୋଲିକିରି ଆର୍ଗ୍ୟୁ କରସନ୍। ତ ଯେହେତୁ ସଂସ୍କୃତରୁ ଡିରାଇଭଡ଼ ୱାର୍ଡ଼ ମାନେ ଆପଣ ନିଜେ ଜଜ୍ କରିପାରିବେ ଫ୍ଲୋଟା କାଣା ହେବାର କଥା, ଇନେ ଆମେ ସେଟା ଦେଖାବା ଲାଗି ଚେଷ୍ଟା କରିଛୁ। ଫେର୍ ଆମେ ଫୋନୋଲୋଜିରେ ଦେଖମା କାଣା ଡିଫରେନ୍ସ ଅଛେ। ଆମର ସମ୍ବଲପୁରୀରେ କେନ୍ସି ବି ୱାର୍ଡ଼ ପଛଡ଼େ ଅ ଆମେ ଜେନେରାଲି ନାଇଁ ଲଗ, ଆମର ଇନେ ସବୁଥିରେ ହଲନ୍ତ ହେସି, ଯେନ୍ଟାକି ଓଡ଼ିଆରେ ସେଟା ସବୁଥିରେ ପଛାଡ଼େ ଗୋଟେ ଅ ଲାଗ୍ସି, ଓ ଟାଇପ୍ର।
ଆମର ଇନେ ବସ୍ ବୋଲେ ସେନେ ବସ, ଉଠ ବୋଲେ ସେନେ ଉଠ। ତ ସେ ଅ ଜିନିଷଟା ଆମର ଇନେ ନାଇଁ ଲାଗେ, ଯେନ୍ଟାକି ଗୋଟେ ଆମର ଇନେ ପେକୁଲିଆରିଟି ଏ। ତାପରେ ସେନର ଭାଷାରେ ଅଟା ସେମାନେ ଓ ବାଗିର ପ୍ରୋନାଉନ୍ସ କରସନ୍, ଆମର ଇନେ ଅଟା ଫଟି ଖେସି। ଇ ମ୍ୟାପ୍ଟା ଦେଖୁନ୍, ଇଟା ଗ୍ରୀନ ଏରିଆ ହେଇଗଲା, ଯେନେ ତାଙ୍କର ଏଣ୍ଡିଂଟା ଓ ହିସାବରେ ହେସି। ଆଉ ଇଟା ଆମର ଏରିଆ ହେଇଗଲା ପଶ୍ଚିମ ଓଡ଼ିଶା ମ୍ୟାପ୍, ଯେନେକି ହଲନ୍ତ ଲାଗ୍ସି। ତାର ସମ୍ବଲପୁରୀରେ ଗୋଟେ ଏ ବୋଲିକିରି ଭାୱେଲ୍ସ ଏକ୍ସଟ୍ରା ଅଛି, ଯେନ୍ଟା ଓଡ଼ିଶା କୋଷ୍ଟାଲ ଓଡ଼ିଶା ଡାଇଲେକ୍ଟରେ ନାଇଁନ। ଯେନ୍ତା ମାନେ ଏଗାର ମାନେ ଏଗାର, ଯେନ୍ତା ମାନେ ଗାଏ, ଯେନ୍ତା ଏକ୍ସାମ୍ପଲ୍ ଦେମା ଗାଏ, ଏ ଯେନ୍ ହଉଛେ ଏକଲା, ଏ ଜିନିଷଟା ସମ୍ବଲପୁରୀରେ ଅଛେ କିନ୍ତୁ ଓଡ଼ିଆରେ ଏକା ହେସି, ଏ ନା ହୁଏ ଏକା ନା ହୁଏ। ତ ମାନେ ଏ ବି ୟୁଜ୍ ହେସି ଆଉ ଏ ବି ୟୁଜ୍ ହେସି, ଯେନ୍ଟା ଏକ୍ସଟ୍ରା ଓଡ଼ିଆରେ ନାଇଁନ କୋଷ୍ଟାଲ ଓଡ଼ିଶାରେ। ତାପରେ ଆମର ଆହୁରି ଗୋଟେ ସ୍ପେଶାଲ ଫିଚର ଯେନ୍ଟା ହେଲା, ଆମେ ଏଇନେ ବାଣୀ ଲ ୟୁଜ୍ ନାଇଁ କରୁ, ଲଟା ଆମର ବି ୟୁଜ୍ ନାଇଁ ହୁଏ, ଏଣ ବି ନାଇଁ ହେଉଛି। ଏବେ ଟିକେ ଟିକେ କାଣା ବାଣା ଯେନ୍ଟା ପଛେ ଏବେ ହେଇବସଲାନ, ଆଗେ କାଣା ଜାଗାରେ କାଁ ଟା କହୁଥିଲେ, ତଣଟା ଆମର ଏଡ଼େ ୟୁଜ୍ ନାଇଁ ହେଉଛି, ଅଣ ନାଇଁଥି ଅଳ ନାଇଁଥି, ଅଳ ଏବେ ବି ଆମେ ୟୁଜ୍ ନାଇଁ କରୁ ଆମର କେମିତିରେ, ଏଣଟା ଢୁକି ଗଲାନ। ତ ଇଟା ହଉଛେ ମ୍ୟାପ୍ ଦେଖୁନ୍, ଆମର ବ୍ରାଉନ୍ କଲର୍ ଦେଖମା, ସେଟା ହଉଛି ଯେନେ ହଳ ଆଉ ଅଣର ୟୁଜ୍ ନାଇଁ ହୁଏ। ତାପରେ ନ୍ୟାସନାଲାଇଜେସନ୍ ଯେନ୍ଟାକି ସମ୍ବଲପୁରୀରେ ବହୁତ ହେସି, ତ ସେ ଜିନିଷଟା ଓଡ଼ିଆରେ ଇ ଆଉ ଓ ଲାଗି ନ୍ୟାସନାଲାଇଜେସନ୍ ତ ନାଇଁନ। ତାପରେ ୱ ଓଡ଼ିଶାରେ ଯେନ୍ଟା ବ ହେସି, ଓଡ଼ିଶାରେ କେମିତି ଜିନିଷ୍କେ ଇଏ କରବେ ମାନେ ଆଶ୍ଚର୍ଯ୍ୟ ହେଇକି କହିଲେ ବାହ କରେ, ଆମେ ବାହ କହିଛୁ ଆମେ। ତ ୱ ଆମମାନେ ଅଛେ, ଆମମାନେ ବ ଅଛେ, ଲେକିନ୍ ଆମମାନେ ୱ ଗୋଟେ ଏକ୍ସଟ୍ରା ଅଛେ ଯେନ୍ଟା ଓଡ଼ିଆଟି ୟୁଜ୍ ନାଇଁ ହୁଏ। ପ୍ରୋନାଉନ୍ସ ଦେଖ୍ମା, ସମ୍ବଲପୁରୀରେ ଯେନ୍ଟା ମୁଇଁ ହେସି ସେଟା ଓଡ଼ିଆରେ ହେଇଯାଉଛେ ମୁଁ, ଆମର ଏନେ ତୁଇ କି ତୁମେ ସେଟା ହେଇଯାଉଛେ ତୁମେ। ଆଜିକାଲି ଆମର ଏନେ ବି ତୁମେଟା ତୁମେ ହେଇସାରିଲାନ ମାନେ ହେଟା ସାଇଲେଣ୍ଟ ହେଇଗଲାନ, କିଛି ଏଟାରେ ଏବେ ବି ତୁମେ କହିସନ୍। ତ ଏଇନେ ଆମେ ଦେଖ୍ମା ଗୋଟେ ବିବର୍ତ୍ତନ, ୱାର୍ଡ଼ଟା କେନ୍ତା ଚେଞ୍ଜ ହେଇଛି, ତୁମ୍ଭେନୁ ତୁମେ ହେଲା, ତ ସେହି ତୁମେଟା ଓଡ଼ିଆ ଆଡ଼େ ୟୁଜ୍ ହେଉଛେ। ତ ଇନେ ବି ଆମନୁ ସିଆଡ଼େ ଚେଞ୍ଜେସ୍ଟା ଯାଇଛି ବୋଲି ଦିଶୁଛେ, ମାନେ ଆମନୁ ବାହାରିଲା ବୋଲି ଦିଶୁଛେ ସେଟା। ଇନେ ମୁଇଁ ତୁଇ ଇଟା ଦେଖୁ ଆମେ ବଙ୍ଗାଲୀରେ ବି ହେସି, ମାନେ ଆମର ଯେନ୍ ଇଷ୍ଟର୍ନ ଲାଙ୍ଗୁଏଜ୍ ଗ୍ରୁପ୍ର କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ହେ, ତ ଆମେ ଫଲୋ କରୁଛୁ ଯେନ୍ଟାକି ଓଡ଼ିଆରେ ବଦଳି ଯାଇଛେ। ହି ସି ଲାଗି ଇନେ ଅଛେ ହେ ସେ, ଯେନ୍ଟାକି ଓଡ଼ିଆରେ ସିଏ ହଉଛେ। ଇଟ୍ ଆଉ ଦିସ୍ ଲାଗି ଆମେ ଇଟା ୟୁଜ୍ କରୁଛୁ, ଓଡ଼ିଆରେ ସେଟା ଏଇଟା ହଉଛେ। ଉଇ ଲାଗି ଆମେ ହାମେ ୟୁଜ୍ ହେସି ଅରିଜିନାଲି, କିନ୍ତୁ ସେଟା ଆଜିକାଲି ହାର୍ଟଟା ସାଇଲେଣ୍ଟ ହେଇକିରି ଆମେ ହଉଛେ। ସୁନ୍ଦରଗଡ଼ଟା ନର୍ଥରେ ଅଛେ ତ ସିଆଡ଼ୁ ଚେଞ୍ଜ ହେଇଥିଲେ ଆସିଛି, ତ ସୁନ୍ଦରଗଡ଼ରେ ଏବେ ବି ହାମେ ୟୁଜ୍ ହଉଛେ, ଆଉ ଆମେଟା ତାର ସାଇଲେଣ୍ଟ ଫର୍ମ ହେ, ଯେନ୍ଟାକି ଓଡ଼ିଆରେ ଆମେ ହଉଛେ। ମାନେ ଆମର ଯେନ୍ ଇଷ୍ଟର୍ନ ଲାଙ୍ଗୁଏଜ୍ ଗ୍ରୁପ୍ର ଗ୍ରାଜୁଆଲ୍ ମଡ଼ିଫିକେସନ୍ ଜଣାପଡ଼ୁଛେ, ଆମେ ଗୋଟେ ଷ୍ଟେଜ୍ ଉପରକୁ ଓଡ଼ିଆ ଯିମା ବୋଲେ ଆମେ ଥିବା, ଯଦି ଉଡ୍ରି କିଛି ଥିବା ବୋଲେ ସେଟା ଆମର ବାଗି ଭାଷା ଗୋଟେ ହିଁ ଥିବା, ଆମର ସମ୍ବଲପୁରୀ ବାଗି। ପ୍ଲୁରାଲ୍ ନାଉନ୍ରେ ସେକେଣ୍ଡ ପର୍ସନ୍ ୟୁରେ ଆମେ ଦେଖ୍ମା ତୁମେ ମାନେ, କି ସୁନ୍ଦରଗଡ଼ ଯେନ୍ତା ତୁମେ ଗେରା କହେସନ୍, ଓଡ଼ିଆରେ ତୁମେ ମାନେ ହେଉଛେ। ଏନ୍ତା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର୍ରେ ଦେ, ସେମାନେ ହେମାନେ ହେଗରା, ଏଟା ହେଉଛି ଆମର ଏଠି ୟୁଜ୍ ହେସି ପଶ୍ଚିମ ଓଡ଼ିଶାରେ, ଆଉ ଓଡ଼ିଆରେ ସେମାନେ ହେଉଛେ। ଦିଜ୍ ଲାଗି ଇଟା ମାନେ ଇଗ୍ରା, ଆଉ ଓଡ଼ିଆରେ ହେଇଯାଉଛେ ଏଇଟା ଗୁଡ଼ାକ। ଦେଟ୍ ଲାଗି ସେଟା ହେଟା ଆମେ କହୁଛୁ ବୋଲେ ସେଟା ହେଉଛେ ଓଡ଼ିଆରେ ସେଇଟା। ଦୋଜ୍ ଲାଗି ସେଟା ମାନେ ହେଟା ମାନେ ହେଗରା ପଶ୍ଚିମ ଓଡ଼ିଶାରେ ୟୁଜ୍ ହେଉଛେ, ଆଉ ସେଟା ଓଡ଼ିଆରେ ହେଇଯାଉଛେ ସେଇଟା ଗୁଡ଼ାକ।
पोजेसिव केस रे हमें देखना प्रोनाउन को माय और माइन मतलब कि मोर सम्बलपुरी रे बा मोर ओडिया रे हिचो मोर ई मोर ता बंगाली रे भी मिलवा भोजपुरी रे भी मिलवा मने हमर ईस्टर्न ग्रुप लैंग्वेज रे आउ हमर ठीक वेस्ट रीजन ईस्टर्न हिंदी लैंग्वेज होती जेन छत्तीसगढ़ी जेने कोसली कोसो क्षेत्र भी मोर हेसी तपरे आवर्स आवर लगी हमर जेने साइलेंट लिखले अमर है ओडिया रे सेटा अमर हो छे हमर एवे भी यूज हो छे सुंदर बड़े योर औ योर्स जेने तोर तुम्हार तुम्हार नो तुम्हार ओडिया रे सेटा तोर औ तुम्हार तो इन हम क्लियर देखि पर जों कि अमर आडु ভাষাটা যাইকি সিয়াড়ে গোটে নেক্সট স্টেজ বলি মানে মডর্ন ল্যাঙ্গুয়েজ সেটা আমার নু মডর্ন আমার নু বিবর্তন হয়েকি বাহারিছে বলে দিশুচে সব হিজ হার লাগে আমি তার কুচু সেটা হচ্ছে তার দেয়ার লাগে হেমঙ্কর সেমঙ্কর আমি কুচু মানে সেটা ওড়িয়ারে সেমানঙ্কর হয়ে যাচ্ছে ইটস মানে এটা এটা ওড়িয়ারে এয়ার ଆମେ ଡେଟିଭ୍ ଏକ୍ୟୁସେଟିଭ୍ରେ ଦେଖ୍ମା ବୋଲେ ଆହୁରି ଜିନିଷ୍ଟା କ୍ଲିଅର୍ ହେଲା ମାନେ ମକେ ସମ୍ବଲପୁରୀର ସବୁ ଜିନିଷ୍ଟା କିରେ ଏଣ୍ଡ ହେସି ଆମେ ସବୁଥିରେ ସେ ଜିନିଷ୍ଟା ଫଲୋ କରୁଛୁ ଏକ୍ସେପ୍ଟ ମତେ ଆଉ ତୋତେରେ କିନ୍ତୁ ତାର ଆର୍ଲିଅର୍ ଫର୍ମ ମକେ ଯେନା ଏବେ ବି ସୁନ୍ଦରଗଡ଼ କହସନ୍ ଆଉ ଆମର ସାଉଥରେ କଳାହାଣ୍ଡି କୋରାପୁଟ ଏରିଆରେ ମକେ ଏବେ ବି ଚାଲୁଛି ତ ସେଟା ଚେଞ୍ଜ ହେଇକରି ମତେ ହେଇଛି ଆଉ ଓଡ଼ିଆରେ ମତେ ହେଉଛି ତାପରେ ହମକେ ଯେନ୍ତା ଆମେ ଆମକେ କହୁଛୁ କି ହମକେ ବି ଚାଲୁଛେ ସେଟା ଆମକୁ ହୋଇଯାଉଛେ ଇନେ ଆମେ ସେହି କେରେ ଅଛୁ କିନ୍ତୁ ଓଡ଼ିଆରେ କୁ ଆସିଗଲା ତକେ ଯେନ୍ତା ତତେ ହେଲା ତକେ ତତେ ଦୁଇଟା ୟୁଜ୍ ହେଉଛେ ଆମର ନା ତ ସେହି କେରେ ଏଣ୍ଡ ହେଉଛେ ତତେଟା ଗୋଟେ ମଡ଼ିଫାଏଡ଼ ହେ ତ ଓଡ଼ିଆରେ ସେଟା ହେଇଗଲା ତତେ ଆମର ତକେଟା ଅଛେ ଇନା ତ ସେହି କେ ବାଲା ଅଛେ କେନୁ ତତେ ହେଇଛେ ଆଉ ସେହି ତତେଟା ତତେ ହେଇଛେ ପଛେ ତମକି ତୁମକି ସେଇକୁ କିଏ ରହିଲା ଆମର ନା ଓଡ଼ିଆରେ ସେଟା କିନ୍ତୁ ତୁମକୁ ହେଇଗଲା ତାକେ ତାହାକେ ଓଡ଼ିଆରେ ସେଟା ତାକୁ ତାହାକୁ ତ ସେନେ କୁ ଜିନିଷଟା ବେଶୀ ସବୁଥିରେ ଫଲୋ ହେଉଛି ଏକ୍ସେପ୍ଟ ତୋତେ ଆଉ ମତେରେ ସେଟା ଆମନୁ ବିବର୍ତ୍ତନ ହେଇକିରି ସିଆଡ଼େ ଯାଇଛି ମାନେ ଜଣାପଡ଼ୁଛି ନହେଲେ ସେନେ ମକୁ ତକୁ ହେଇଥିଲା ତା ଜାଗାରେ ଆଉ ମକୁ ତକୁନୁ ମତେ ତୋତେ ହେବାଟା ଅଡ୍ ଲାଗୁଛି ମକେନୁ ମତେ ହେବାଟା ଇଜି ହେ ଆଉ ତାର ଏକ୍ଜିଷ୍ଟିଂ ପ୍ରୁଫ୍ ବି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି କାରଣ ନା ଆମର ନା ଦୁଇଟା ଚାଲୁଛି ମକେ ଆଉ ମତେ ହେନ୍ତା ସୀତା କିଏ ହେତା କିଏ ସେଟା ହେଇଗଲା ଓଡ଼ିଆରେ ସୀତାକୁ ଆମର ଦିନେ ରାମ କେ ତ ସେନେ ହେଉଛି ରାମକୁ ଆମେ ଶ୍ୟାମ କେ ତ ସେନେ ଶ୍ୟାମକୁ ସେମାନକେ ହେମାନକେ ଆମେ ବହୁତ ବାର ବୋଲେ ସେନେ ସେମାନଙ୍କୁ ତ ସେନେ କୁ ହେବାର କଥା ସବୁ ଜିନିଷ ଗ୍ରାମାଟିକାଲି ତାଙ୍କର ମତେ ତତେଟା ମକୁ ତକୁ ହେବାର କଥା କିନ୍ତୁ ନାଇଁ ନ ମାନେ ଆମନ ସେନ୍କେ ଯାଇକିରି ଚେଞ୍ଜ ହେଇଛେ ୟୁ ୱାର୍ଡ ଏଣ୍ଡରେ ୟୁଜ୍ କରିବାଟା ତେଲୁଗୁ ଫିଚର୍ସ ହେ ଡ୍ରାଭିଡ଼ିଆନ୍ ଫିଚର୍ସ ଯେନ୍ଟା ଓଡ଼ିଆରେ ରିଫ୍ଲେକ୍ଟ କରୁଛେ ଆଉ କେ ଜିନିଷଟା ଭୋଜପୁରୀରେ ଅଛି ବଙ୍ଗାଲୀରେ ଅଛି ଇଷ୍ଟର୍ଣ୍ଣ ଲାଙ୍ଗୁଏଜ୍ ଗ୍ରୁପ୍ର ଫିଚର୍ସ ହେଉଛି ଡେଟିଭ୍ ଏକ୍ୟୁସେଟିଭ୍ରେ କି ରେଣ୍ଡ ହେବାରଟା କି ସଫିକ୍ସ ଲାଗ୍ବା ୱାର୍ଡ଼ର ପଛାଡ଼େ ତ ସେଟା ଆମେ ଏବେ ବି ଫଲୋ କରୁଛୁ ଆମର ସମ୍ବଲପୁରୀ ଭାଷାରେ ଅଛି ତାର ମାନେ ଆମେ ବେଶୀ ଫଲୋ କରୁଛୁ ଇଷ୍ଟର୍ଣ୍ଣ ଲାଙ୍ଗୁଏଜ୍ ଗ୍ରୁପ୍କେ ତ ଯେହେତୁ ମୁଁ ସେଥିଲାଗି କହିଛି ଉଡ୍ରିଟା ଯେହେତୁ ଉଡ୍ରିରୁ ଓଡ଼ିଆ ବାହାରିଛି ସମ୍ବଲପୁରୀ ବାହାରିଛି ତ ଉଡ୍ରି ଯାହା ବି ଥିବା କେହି ନାଇଁ ଜାଣି କେନ୍ଦ୍ର ଥିଲା ସେଟା ମଗଧି ପ୍ରାକୃତରୁ ବାହାରିଥିଲା ମାନେ ଭୋଜପୁରୀ ବାଗିରେ ଥିବା ତ ଆମେ ସେଟାକୁ ବେଶୀ ଫଲୋ କରୁଛୁ ମାନେ ଉଡ୍ରି ଆମେ କ୍ଲେମ୍ ବି କରିପାରୁ ସମ୍ବଲପୁରୀ ଇଜ୍ ଇକ୍ୱାଲ୍ ଟୁ ଉଡ୍ରି ବୋଲିକରି ଯେନୁ ଓଡ଼ିଆ ବାହାରିଛି ଏବେ ଆମେ ଲୋକେଟିଭ୍ ନାଉନ୍ ଦେଖ୍ମା ସ୍ଥାନବାଚକ ଶବ୍ଦରେ ଇନେ ସଂସ୍କୃତ ସାଙ୍ଗେ ଆମର କିଛି ସିମିଲାରିଟି ରହୁଛେ ଯେନ୍ତା ସଂସ୍କୃତରେ ସ୍ଥାନେ ଆମ ନାଁ ହେଉଛି ଖାନେ ଓଡ଼ିଆରେ ହେଉଛି ସ୍ଥାନରେ ମାନେ ରେ ରେ ଏଣ୍ଡ ହେଉଛି ଓଡ଼ିଆରେ ଆମ ମାନେ ନେ ଏଣ୍ଡ ହେଉଛି
संस्कृत रे भी जगार एंड रे लगिक भी यूज है जेनता संबलपुरे आम से जिनटा फॉलो करूच संबलपुरी जेनता संबलपुर ने भी हेसी संबलपुर भी हेसी कि ओडिया संबलपुर ना हो संबलपुर रे ये फीचर्स टा आम संस्कृत संगे मैच करूचे आज आम इने से सब ने कौच ये जिनटा आम ओरिजिनल है संबलपुरी लगे ସେ ସ୍ଥାନନୁ ସେଟା ଉଠେଇ ଦେଇଛ ସବୁଥିରେ ସେ ଗ୍ରାମର ଫଲୋ ହେଉଛେ ଯେନ୍ଟାକି ସଂସ୍କୃତି ଅତ୍ର ତତ୍ର ସର୍ବତ୍ର ହେଉଛେ ଆଉ ଓଡ଼ିଆରେ ସେହି ରେରେ ତାଙ୍କର ଏଣ୍ଡ ହେଉଛି ଯେନ୍ତାକି ଏଠାରେ ସେଠାରେ ସବୁଠାରେ କି ସବୁଠି ତ ରେଟା ମାର୍କ ଫିଚର୍ଟା ଆମର ଓଡ଼ିଆ ଲାଗି ଆଉ ସମ୍ବଲପୁରୀରେ ନେରେ ଏଣ୍ଡ ହେବାରଟା ଆଜିକାଲି ଗୋଟେ ଛୋଟ ଜାଗା କି ଅବଜେକ୍ଟ ଲାଗି ଆମେ ଯେତେବେଳେ ଲୋକେଟେଡ୍ ଜିନିଷ କହୁଛୁଁ ତ ସେଟା ଆମେ ଥିରେ ଆମର ସମ୍ବଲପୁରୀରେ ଏଡ୍ ଅଛି ଇଥି ସେଠି ବାପସ୍ଥି ତ ସେ ଜିନିଷଟା ଓଡ଼ିଆରେ ରେ ଚାଲୁଛେ ତାଙ୍କ ଯେଉଁ ରେ ସ୍ଥାନ ବାଚକରେ ଯେନ୍ଟା ଚାଲୁଛେ ସେଇଟା ହିଁ ଚାଲୁଛେ ଏଥିରେ ସେଥିରେ ବାପସରେ ସଂସ୍କୃତରେ ଅସ୍ମିନ୍ ତସ୍ମିନ୍ ପେଟିକା ମଧ୍ୟ ହେବା କଞ୍ଜୁଗେସନ୍ ଅଫ୍ ଭର୍ବ ଫାର୍ଷ୍ଟ ଟେନ୍ସରେ ଆପଣମାନେ ଦେଖିବେ ନା ମୁଁ ଯେନ୍ଟା ସବୁବେଳେ କହିବା ଲାଗି ଚାହୁଁଛେ କି ସମ୍ବଲପୁରୀ ଭାଷାଟା ବହୁତ ଭୋଜପୁରୀ ବାଗି ରହୁଛେ ଏଇନା ପୁରା ରିଫ୍ଲେକ୍ଟ କରୁଛେ ସେ ଜିନିଷଟା ଯେନ୍ତା ଇଂଲିଶରେ ହେଇଯିବା ଆଇ ଷ୍ଟ୍ରକ୍ ଆମର ଯେନ୍ମାନେ କୋସଲି କୋସଲି ହେଉଛନ୍ ସମ୍ବଲପୁରୀକେ ସେମାନେ ବି ଦେଖୁନ୍ ଇନା ସେଟା ମାରେଉ ହେଉଛି ମୁଁ ମାରେଉ ଭୋଜପୁରୀରେ ହେଉଛେ ମାରଲୁ ସମ୍ବଲପୁରୀରେ ହେଇଗଲା ମାରିଲି ଆଉ ସେଟା ସାଇଲେଣ୍ଟ ହେଇକିରି ଓଡ଼ିଆରେ ହେଇଗଲା ମାରିଲି କି ମାଇଲି ଆମର ମାର୍କଟା ସାଇଲେଣ୍ଟ ହେଇଯାଉଛେ ଆଉ ଇ ହେଇଯାଉଛେ ଓଡ଼ିଆରେ କିନ୍ତୁ ଭୋଜପୁରୀରେ ନେକ୍ସଟ ଆମେ ଦେଖ ୟୁ ଷ୍ଟ୍ରକେଷ୍ଟ ମାରିସ୍ ଯେତେ ଅବଧିନୁ ନେଇକିରି ଛତିଶଗଡ଼ି ତ ସମସ୍ତେ କହିଛନ୍ ମାରିସ୍ କିନ୍ତୁ ଭୋଜପୁରୀରେ ହେଉଛେ ମାରଲସ୍ ଇନେ ଶକେ ହଟେଇ ଦେମା ବୋଲେ ସମ୍ବଲପୁରୀ ହେଇଯିବା ତୁମେ ମାରଲ ଯେନ୍ଟାକି ଓଡ଼ିଆରେ ତୁମେ ମାରିଲ କି ମାଇଲ ହେଉଛେ କାହିଁକିନା ଦେଖୁନ୍ ଭୋଜପୁରୀ ଆଉ ସମ୍ବଲପୁରୀ କେତେ କ୍ଲୋଜ୍ ହେଲା ମାନେ ଇଷ୍ଟର୍ନ ଲାଙ୍ଗୁଏଜ୍ ଗ୍ରୁପ୍ ଯେନ୍ ଅଛେ ଭୋଜପୁରୀ ତାର ଶକେ ଆମେ ହଟେଇ ଦେଉଛୁଁ ଲାଷ୍ଟ ବୋଲେ ସମ୍ବଲପୁରୀ ହେଇଯାଉଛେ ଫେର୍ ହି ଷ୍ଟ୍ରକ୍ ଫେର୍ ସେହି କୋସଲିରେ ଅବଧି ଛତିଶଗଡ଼ି ତକ୍ ମାରିସ୍ ହେଉଛେ ଆମର ଓଡ଼ିଆ ଆଉ ଭୁଲିଆରେ ବି ସେଟା ମାରିସ୍ ହେଉଛି ଭୋଜପୁରୀରେ ମାରଲସ୍ ଆମମାନେ ମାରଲା ଯେନ୍ଟା ଓଡ଼ିଆରେ ମାରିଲା କି ମାଇଲା କହୁଛେ ଏଣୁ ଆପଣ ଦେଖନ୍ତୁ କେତେ କ୍ଲୋଜ୍ ଆଏ ସମ୍ବଲପୁରୀଟା ଇଷ୍ଟର୍ନ ଲାଙ୍ଗୁଏଜ୍ ଗ୍ରୁପ୍ର ଭାଷା ସାଙ୍ଗେ ତାପରେ ଆମେ ସମ୍ବଲପୁରୀରେ ଦେଖ୍ମା ଇଣ୍ଡୋ ୟୁରୋପିଆନ୍ ଗ୍ରାମାର ଯେନ୍ଟାକି ଇଣ୍ଡୋ ୟୁରୋପିଆନ୍ ଅଣ୍ଡର୍ରେ ଇଣ୍ଡୋ ଇରାନିଆନ୍ ଆସି ଇଣ୍ଡୋ ଇରାନିଆନ୍ ଅଣ୍ଡର୍ରେ ଇଣ୍ଡୋ ଆର୍ଯ୍ୟାନ୍ ଆସୁଛେ ଯେନ୍ଥିରେ କି ସଂସ୍କୃତ ଆସୁଛେ କିନ୍ତୁ ଆମେ ସେଇ ଇଣ୍ଡୋ ଆର୍ଯ୍ୟାନ୍ ଭାଷା ସମ୍ବଲପୁରୀ ବି ଓଡ଼ିଆ ବି କିନ୍ତୁ ସେ ଜିନିଷରେ ଆମେ ସେଇ ଇଣ୍ଡୋ ୟୁରୋପିଆନ୍ ଗ୍ରାମାରଟା ଫଲୋ କରୁଛୁ ଯେନ୍ଟା ସଂସ୍କୃତରେ ବି ନାଇଁ ସେମ୍ ଟେନ୍ସରେ ସେଟା ଆମେ ୟୁଜ୍ କରୁଛୁ ଆଉ ଏଇ ଜିନିଷଟା ଭୋଜପୁରୀରେ ବି ଅଛେ ଇଂଲିଶରେ ଦେଖୁ ଆମେ ପ୍ରେଜେଣ୍ଟ ଇନ୍ଡେଫିନେଟ୍ରେ ଥାର୍ଡ ପର୍ସନ୍ ଲାଗି ହି ଗୋଜ୍ ହେଉଛି ଇଏସ୍ରେ ଏଣ୍ଡ ହେଉଛି ତ ସମ୍ବଲପୁରୀରେ ସେଟା ସେ ଯାଏସି କି ଯିସି ତ ଆମେ ସିରେ ୟୁଜ୍ କରୁଛୁ ସଂସ୍କୃତରେ ସହ ଗଛତି ତାଟା ସିରେ ୟୁଜ୍ ହେଉଛି ମଧ୍ୟମ ପୁରୁଷରେ କିନ୍ତୁ ସଂସ୍କୃତରେ କମ୍ ଗଛସି ହେସି ସେଟା ସିରେ ଯାଉଛି କିନ୍ତୁ ସମ୍ବଲପୁରୀର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆଉ ଇଂଲିଶର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ସମାନ ଅଛି ଇଏସ୍ ଆଉ ସି ପ୍ରତ୍ୟୟ ପାଖାପାଖି ସମାନ ସମ୍ବଲପୁରୀ ଗୋଟେ ମଡର୍ଣ୍ଣ ଇଣ୍ଡୋ ଆରିଆନ୍ ଭାଷା ତ ସେଥିରେ କିନ୍ତୁ ସଂସ୍କୃତର ଫ୍ୟୁଚର୍ ଟେନ୍ସରେ କେନ୍ତା ମିଶୁଛେ ଦେଖୁ ଉତ୍ତମ ପୁରୁଷ ଯେନ୍ତା ସଂସ୍କୃତିରେ କହୁଛନ୍ ମୁଇଁକେ ଅହମ୍ ତାର ଫ୍ୟୁଚର୍ ଟେନ୍ସରେ ପଠିଷ୍ୟାମି ହେସି ଅହମ୍ ପଠିଷ୍ୟାମି ଆଉ ସମ୍ବଲପୁରୀରେ ହେସି ମୁଇଁ ପଢ଼୍ମି ଓଡ଼ିଆରେ ହେସି ମୁଁ ପଢ଼ିବି ଏନ୍ତା ସଂସ୍କୃତରେ ଅହମ୍ ଗମିଷ୍ୟାମି
ଫ୍ୟୁଚର ଟେନ୍ସ ଲାଗି ତ ଆମର ବି ମୁଇଁ ଯିମି ଓଡ଼ିଆରେ ମୁଁ ଯିବି ଆମେ ସଂସ୍କୃତରେ ଅହମ୍ କରିଷ୍ୟାମି ସେଟା ମୁଇଁ କର୍ମି ଓଡ଼ିଆରେ ହେଉଛେ ମୁଁ କରିବି ସେଟା ସଂସ୍କୃତରେ ଅହମ୍ ଖାଦିଷ୍ୟାମି ସମ୍ବଲପୁରୀରେ ସେମ୍ ଟେନ୍ସରେ ହେଉଛେ ମୁଇଁ ଖାଏମି ଆଉ ଓଡ଼ିଆରେ ମୁଁ ଖାଇବି ସଂସ୍କୃତ ଆଉ ସମ୍ବଲପୁରୀର ଦୁଇଥିର ଏଣ୍ଡରେ ସେମ୍ ଟେନ୍ସରେ ଫ୍ୟୁଚର ଟେନ୍ସରେ ଉତ୍ତମ ପୁରୁଷ ଲାଗି ମିରେ ଏଣ୍ଡ ହେବା ଭର୍ ସେଟା ଏଇନେ ଆମେ ଦେଖାବାର ଲାଗି ଚେଷ୍ଟା କରୁଛୁ ତ ଆପଣ ଜାଣିପାରିଲେ ସମ୍ବଲପୁରୀ ବେଶୀ ସଂସ୍କୃତ ସାଙ୍ଗେ କ୍ଲୋଜ୍ ଯାଇକି କୋଷ୍ଟାଲ ଓଡ଼ିଶା ଡାଇରେକ୍ଟ ଯେନ୍ଟା ଏବେ ଓଡ଼ିଆ ଭାଷା କୁହାହେଉଛି ସେଟା ତ ଆମର ଏଇନେ ଗୋଟେ ମନକେ କ୍ୱେଶ୍ଚନ୍ ଆସି ଇ ମ୍ୟାପ୍କେ ଦେଖନ୍ ଯେନ୍ ଭାଷା ଆମର ଜିଓଗ୍ରାଫି ଭିତରେ ନୁହେଁ ସେଟା ଆମର ଷ୍ଟାଣ୍ଡାର୍ଡ ଭାଷା କେନ୍ତା ହେବା ଷ୍ଟାଣ୍ଡାର୍ଡ ଯଦି ହେବା ଆମର ଭିତରୁ କେନ୍ତା ଗୋଟେ ହେବା ଆମର ନା ମୁଣ୍ଡା ଖଡ଼ିଆନୁ ନେଇକିରି ସାଦରି ସମ୍ବଲପୁରୀର ଅଲଗା ଅଲଗା ଭେରିଏସନ୍ ଯେନ୍ତା ସୁନ୍ଦରଗଡ଼ି ହେଇଗଲା ବଲାଙ୍ଗୀରିଆ ହେଇଗଲା କଳାହାଣ୍ଡି ହେଇଗଲା କି ବରଗଡ଼ିଆ ମାନେ ଯେନ୍ଟା କହୁଛନ୍ ସେଟା ହେଉଛେ ଫୁଲଝରିଆ ଡାଇଲେକ୍ଟ ସମ୍ବଲପୁରୀର କିଶନପୁରିଆ ହେଇଗଲା ଇ ଭିତରୁ ଗୋଟେ ଷ୍ଟାଣ୍ଡାର୍ଡ ସିନା ବନ୍ବା ଇ ଜିଓଗ୍ରାଫିର ଯେନ୍ଟା ଭାଷା ନୁହେଁ ଯେନ୍ଟା କୋଷ୍ଟାଲ ଓଡ଼ିଶା ଡାଇଲେକ୍ଟ ସେଟାକେ ଓଡ଼ିଆ ବୋଲିକିରି ଆମର ଉପରେ ଝକେଇ ଦେବାରଟା କେନ୍ତା କେତେ ଜଷ୍ଟିଫାଏଡ଼୍ ହେ